ସ୍ୱାଧୀନତା ଦିବସ ଏ ଦିଟାର କମ୍ବିନେସନ ନେଇକି ଗୋଟେ ଭିଡିଓ କରିଥିଲୁ କି ଆକ୍ଚୁଆଲି ଜଣେ ଛୋଟ ପିଲାମାନଙ୍କୁ ଛୋଟ ବେଳୁ ଶିକ୍ଷା ଦେବା ଦରକାର। କାରଣ ସେମାନେ ତ କଣ ଜିନିଷ ମା ପେଟରୁ କୋଉ ଜିନିଷ ଶିଖିକି ଆସିନଥାନ୍ତି। ସେମାନଙ୍କୁ ସବୁ ଜିନିଷ ନିଜ ଘରୁ ବେସ୍ ରୁ ଷ୍ଟାର୍ଟ ଶିକ୍ଷା ହୁଏ, ନାଇଦର ତାଙ୍କୁ ସ୍କୁଲରୁ ସବୁ ଜିନିଷ ତାଙ୍କୁ ଶିକ୍ଷା ପ୍ରଦାନ କରାଯାଏ ପ୍ରଥମ କ୍ଲାସ। ତ ଏଇଟା ଥିଲା କି ଛୋଟ ପିଲାମାନଙ୍କୁ ପାଠ ପଢିବା ସହିତ ତାକୁ ଫ୍ୟୁଚର ରେ କଣ କରିବାର ଅଛି, କୋଉଟା ଭଲ କୋଉଟା ମନ୍ଦ, ତାଙ୍କ ବାବା କେମିତି ସମ୍ମାନ ଦେବାର ଅଛି, ଏ ସବୁ ଜିନିଷ ଆଗରେ ଭରି ହେଇକି ଅଛି। ଆପଣ ଭିଡିଓ ଟାକୁ ଦେଖିଲେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଧନ୍ୟବାଦ। ଗାଉଁର ଯୋଉ ମାଲ ଟା ଅଲଣ କରିଦେବୁ ସେପଟ ରଖିଦବୁ, ବାକି କାହାକୁ ଦବୁନୁ। ଅଗଷ୍ଟ ପନ୍ଦର କାଲି ଆମର ଦୋକାନ ବନ୍ଦ ଅଛି, ପଛପଟେ ଝରକା ପଟେ ଯାହା ବିକ୍ରି ହବ ସେପଟ ଘରେ ଥୋଇଦବୁ ହେଲା। ମଦ ଟୋଟାଲ କାହାକୁ ତୁ ଦବୁନୁ। ରମେଶ ନନା କଥାରେ ହଂସାରେ ଚାଲେ। ନନା ହଁ କାଲି ଆମେ ସମସ୍ତେ ସ୍କୁଲ ଯିବା। କାହିଁକି? ଆରେ କାଲି ବା ଅଗଷ୍ଟ 15। ହଁ ହଁ ତୁ ଯିବୁ ସ୍କୁଲ କୁ ମୁଁ ଜାଣିଛି। କାହିଁକି ନା ସେଠି ସେଉ ବୁନ୍ଦିଆ ନଡୁ ଘଣ୍ଟା ହବ, ସେଇଆ ଖାଇବାକୁ ଯିବୁ। ଅଗଷ୍ଟ 15 ସେଠି ଜାଣିଛୁ? ଆରେ ନନା ନଡୁଟା ମୋର ଭାରି ପ୍ରିୟ। ସେଇଥିପାଇଁ ତୁ ଛୁଆଙ୍କୁ ମେଣ୍ଢେଇକି ଯିବୁ କାଲି ସ୍କୁଲ। ଆଉ କଣ ଖାଇବା ଚିନ୍ତା ଆଉ କିଛି ନାହିଁ। ନନା ହଁ କିନ୍ତୁ ଭାଇ ତମେ ଜଣେ କିଛି ଜାଣିନ। ଅଗଷ୍ଟ 15 ଦିନ ଆମ ଭାରତ ସ୍ୱାଧୀନ ହେଇଥିଲା। ଆବେ ଦେଶ କୋଉଠୁ ସ୍ୱାଧୀନ ହେଇଥିଲା ମତେ ବୁଝେଇଲ ଦିଟାଙ୍କ। डिप्रेशन में रहता हूँ हमेशा। ମତେ ଲାଗୁଛି ଯେ ସ୍କୁଲରେ ସ୍ୱାଧୀନ ହେଇଥିଲା। ଦେଶର ଇତିହାସ ବିକ୍ରି ହଉଛି। ନାଇଁ ମୋ ମାମୁଁ, ଅଗଷ୍ଟ 15 ପାଇଁ ପ୍ରିପାରେସନ ଚାଲିଛି। ସ୍ୱାଧୀନତା ମାନେ କଣ? ଜାଣିଲୁ ମାମୁଁ, ତୁ ଯାହା କହୁଛୁ କିନ୍ତୁ ମା ଡାକିଲେ ନିଦରୁ ଉଠିଲେ ସ୍ୱାଧୀନତା କଣ ଆମେ ଜାଣିବା। ଆଉ ବାନା ନ ଉଡେଇଛି ମୁଁ ଆଜି। ଏଇଟା ସ୍ୱାଧୀନତା ନୁହଁ, ମା ଉପରେ ଅତ୍ୟାଚାର। ଆଉ ହଁ। ମୋ ପାଇଁ ସ୍ୱାଧୀନତା କଣ ଜାଣିଛ? ଯେତେ ଇଚ୍ଛା ହବ ମୁଁ ସେତେ ନଡୁ ଖାଇବି। ତୁ ସେଇଥିପାଇଁ ଯାଇ ବାନା ଦଉଛୁ ବନ୍ଦେ ମାତରମ୍, ବନ୍ଦେ ବୁନ୍ଦିଆ ଦେ, ବନ୍ଦେ ବୁନ୍ଦିଆ ଦେ। ମତେ ନଡୁ ଦେ। मतलब वो अलग ही लेवल का बंदा था। ଆରେ ହେ ତୁ ସେଇ ପାଠ ଡାକୁଛୁ ମତେ ବୁଝାଉଛୁ। ତୋ ପାଇଁ ସ୍ୱାଧୀନତା ମାନେ ପେଟର ସ୍ୱାଧୀନତା। ହଁ ବା ଇଏ ଜାଣିଲୁ ମାମୁଁ, ଇଏ ଖରା ନଡୁ ଖାଇଗଲେନି ଛୁଆକୁ ଭେଳଉଛି, କହୁଛି ବନ୍ଦେ ନଡୁ ଦେ। କଣ କହିଲ? ତୁମେ ମାନେ ସବୁ ମଜା କରୁଛ, ହେଲେ ସ୍ୱାଧୀନତାର ମୂଲ୍ୟ ବୁଝିନ। ହଉ ତମେ ଯାଉ। ଯା ପିଲାମାନେ ଏଠି ଦେଖ। କାଲି ହଉଛି ସ୍ୱାଧୀନତା ଦିବସ। ସମେତ ସକାଳୁ ବାହାରିକି ଆସିବେ। ଓ ମାତ୍ରେ କାଲି କେତେବେଳେ? କାଲି 7ଟା ବେଳକୁ। ସାତଟା ବେଳକୁ। ଏଇ ଟୋକା ବୋଧେ ଭେଣ୍ଡେଇକି ଛୁଆଙ୍କୁ ଆଣିଛୁ ନା ନଡୁ ଦାନା ଖାଇବାକୁ। ଏ ଟୋକା ଏ ଛୁଆଙ୍କ ସାଙ୍ଗରେ ବସି ବନ୍ଦେ ବୁନ୍ଦିଆ ଦେ ଶିଖଉଛୁ। ଆରେ ଅଲଗା ତାଙ୍କୁ ପାଠ ଶିଖଉନୁ। ହେଇବା ଆମ ହେସାଡା ଆଇଲେଣି। ନମସ୍କାର। ଦଣ୍ଡବତ ନମା ଜାଣିଥିବେ ଆଉ। ନନା ଆମ ସାର୍ ଆଇଲେଣି। ଆପଣ ତାରକୁ ଭଲ ହିଁ ଜାଣିଛୁ। ଗଲା ଆଇଲା ବେଳେ ଦେଖାକୁ ଅଛି। ତମର କଣ ଇଏ ବେଶ? ସ୍କୁଲ ଭଲ ଏଇ ପାଖରେ ରାଉତ ସାହି ରାନୀ ଭାଇ ଘର ପାଖରେ ଘର ଭଡା କରି ରହୁଛି। ଟିକେ ଖେଳା ବୁଲା ତ ପଡିଆରେ ଆଉ ଛୁଆ କରୁନାହାନ୍ତି। ମୁଁ 2-4 ବର୍ଷ ପୂର୍ବରୁ ଛୁଆ ଭଲରେ ଖେଳା ଖେଳି କରୁଥିଲେ, ଖେଳା ଖେଳି କରୁନାହାନ୍ତି। ମୁଁ ସୁତେ ଭାବିଲି ଆଣିକି ଏଇଠି ରଖିକି ତ୍ରିନାଥ ମନ୍ଦିର ପାଖରେ ଟିକେ ଇଭିନିଂ ୱାକ୍ ରେ ସର୍ଦଳା ଆଡେ ଚାଲିଛି। ପେଟ ବାହାରିଗଲାଣି ମାଷ୍ଟରେ ଆଉ। ସେଇଥିପାଇଁ ତ କଣ ଏଇ ଟୋକାଟା ସାରେ ଖାଲି ବୁନ୍ଦିଆ ନଡୁ ଖାଇବାକୁ ଭାଇ ଆଉଛି। ମେଣ୍ଢେଇ ଛୁଆଙ୍କୁ ଦେଖୁନ। ଏଇ ଟୋକାଟା ଭାରି ବାଳୁଙ୍ଗା ଆଉଛି। ଏଇ ତମେ ମେଣ୍ଢି ଛୁଆଙ୍କୁ ଡାକିକି ଏଠି ବାନା ତମର ଫଳା ଉଠେଇକି କଥାଟା ଶୁଣ, ପେଟ କେମିତି ବାଜି ଜାଣିଛ? ସାରେ ନଡୁ ଖାଉଛନ୍ତି। ସବୁ ଅଣ୍ଡା ଖାଇଥିବ ମାଷ୍ଟରେ। ଇଏ କଣ ହେଡମାଷ୍ଟର ବା? ଘରକୁ ପାର୍ସଲରେ ଯାଉଥିବ। ତୋ ପାଇଁ ଦେଶ ନୁହେଁ, ମୋ ମୁଣ୍ଡ ଟା ଗରମ ହେଇଯାଉ। ସାରେ ପୁରା ଛୋଟ କଥା ପଚାରି କହିବେ। ପୁଅ ଆରେ କାଲି ଯୋଉ ସ୍କୁଲ ହବ ପତାକା ଉଡିବ, କେତେଟା ଲେଖା ନଡୁ ମିଳିବ? ତୋର ଖାଲି ନଡୁ ବୁନ୍ଦିଆ ଖାଇବାକୁ ଖରାପ କରୁଛନ୍ତି। ତମେ ଇନଡାଇରେକ୍ଟଲି କଣ କହୁଛ? ଛତୁଆ, ଅଣ୍ଡା, ଜିଲାପି, ଲଡୁ ଏସବୁ ମୁଁ ଖାଇଯାଉଛି। ତମେ ଯଦି ଖାଉନ
ଏ ଛୁଆ କଣ ମିଛରେ କଣ ଆସି ମତେ କହୁଛନ୍ତି ଜେଜ ସେ ମାଷ୍ଟର ସବୁ ଖାଉଛି। ଆରେ ପିଲାମାନେ ମୁଁ ତୁମକୁ କେବେ ଶିକ୍ଷା ପ୍ରଦାନ କରି କେବେ ଖରାପ କଥା କହିଛି? ସବୁବେଳେ ଗୋଟେ କଥା କହିଛି, ବାପା ମା ଜୀବନର ପ୍ରଥମ ଗୁରୁ କହିଛି ନା ନାଇଁ? ପିଲାମାନେ ତମେ ମୋ ବିରୁଦ୍ଧରେ ମୋ ପଛପଟେ ରମେଶ ନନା ଆଉ ଏ ଛୋଟ ଛୁଆ ଆଗରେ ମୋର ଇଜ୍ଜତ କେମିତି ସାରୁଛ? ସାର୍ ଗୋଟେ କାମ କରିବେ ନଡୁକା ଟିକେ ଜିଲାପି ବି ଆଣିବେ। ଏଇ ବଦମାସି ଆଡେ ତୋର ତ ଖାଲି ଜିଲାପି ଆଉ। ଶୁଣୁ ଆମେ ପ୍ରପର ସିଡ୍ୟୁଲ କରୁ। ପ୍ରଥମ କଣ ନା ପ୍ରଥମେ ପତାକା ଉତ୍ତୋଳନ, ତାପରେ ସ୍ଲୋଗାନ ପରେ ଟିକେ ପିଲାମାନେ ଆମ ସ୍ଵାଧୀନତା ବିଷୟରେ କଣ ଜାଣିଛନ୍ତି, ସ୍ଵାଧୀନତା ଦିବସ ବିଷୟରେ ତା ପ୍ରତି କିଛି ଭାଷଣ ଦେବେ। ଆମ ସ୍ଵାଧୀନତା ସଂଗ୍ରାମୀ ମାନଙ୍କର କଣ ବଳିଦାନ ରହିଛି ଆମ ଦେଶ ସ୍ଵାଧୀନ ହବା ପଛରେ ସେ ସମସ୍ତଙ୍କୁ ଜଣେଇବେ। ଯୋଉମାନେ ଜାଣିଛନ୍ତି ଠିକ ଅଛି, ଯୋଉମାନେ ନ ଜାଣିଛନ୍ତି ସେମାନେ ଜଣେଇବେ। ତାପରେ ଜିଲାପି ଲଡୁ ଏସବୁ ବ୍ୟବସ୍ଥା ହେଇଛି ଆମର ସଞ୍ଜୁ ବାବାଙ୍କ ପାଖରେ। ଆଣା ହବ ଆଜି ରାତିରେ, କାଲି ସକାଳେ ସମସ୍ତଙ୍କୁ ଗୋଟେ ଗୋଟେ କରି ଦିଆହବ। ତାହେଲେ ସାର୍ ମୁଁ ତ ଆଗେ ପତରଟାକୁ ଭିଡି ପକେଇବି ଆଉ ମାଷ୍ଟରେ ଜାଣିଲେ ଆପଣ ଆଇଲା ବେଳକୁ ବେଗ ଆଣିବେନି। ଆଉ ବେଗ ଆଇଲେ ତମ ପିଲା ଛୁଆ ପାଇଁ ଘରକୁ ନେଇକି ଯିବ ନା। ତମ ଭାଉଛ ଏ ନନା କି ଜାଣିନି ତମ ବାନା ବି କାଲି ମୁଁ ସ୍କୁଲ ଆସି ଉଡେଇବି ହେଲା। ମୋ ନାଁ ରମେଶ୍ୱର ନନା, ମୁଁ ଉଡଉଛି ସଂସାର ସାରା ବାନା। ଆଜି ସେ ସଞ୍ଜୁଆ ବାବାକୁ ପଚାରିବି ଏ ସ୍କୁଲ ମାଷ୍ଟରେ କେତେ ପଇସା ଦେଇଛି। ମୁଁ ମୋ ଆଡୁ ଖୁସି ହେଇ ଏ ନାତି ମାନଙ୍କ ପାଇଁ ଆଉ 4 କିଲୋ ମୁଁ ନଡୁ ଦେଇଦେବି। ଚାଲ ସଞ୍ଜୁଆ ବାବା ଦୋକାନକୁ। ମାଷ୍ଟରେ ମତେ ବୁଝଉଛ ଏ ରମେଶ ନା ହାଉଡା ଭାବୁଛ ଏ ଟୋକା ଖାଲି ଖାଇବି କଣ ବୁନ୍ଦିଆ ନଡୁ ମେଣ୍ଡେଇ ଛୁଆ ଡାକିକି ବନ୍ଦେ ବୁନ୍ଦିଆ ଦେ, ବନ୍ଦେ ନଡୁ ଦେ, ବନ୍ଦେ ବୁନ୍ଦିଆ ଦେ। ମାଷ୍ଟରେ ତମେ ଏଇ ଯୋଉ ଏଇ ନାଟକ ଦେଖିବାକୁ ଆଚ୍ଛା ରମେଶ ନନା, ହଁ ଆପଣଙ୍କର ବୟସ କେତେ ହେଲାଣି? ମୁଁ ମତେ ଏଇ ଛୁଇଁବ 60-61 ଛୁଇଁବ ଆଉ କଣ। ତମେ ତମ ସମୟରେ ଗୁରୁ ମାନଙ୍କୁ କଣ ଏଇଭଳି ସମ୍ମାନ କରୁଥିଲ? ଆମର ଚାଟ ଛାଡିଥିଲା। ଛାତ୍ର ହଁ ଆମେ ଏଇ ଯୋଉ ଡ୍ରେସ ପତ୍ର ପିନ୍ଧି ଆସୁଥିଲୁ, ଆଉ? ଆମର ଧୋତି ଗାମୁଛା ପକଉଥିଲୁ, ଚାଟ ଛାଡିରେ ମାଷ୍ଟର ପଢୁଥିଲେ। ଦେଖିଛି ପିଟୁ ନ ତ ନା 2.0 ବି ଦେଖିଛି। ନା ନୂଆ ମୁଁ କହିପାରିବିନି। ଆମର ଫକୀର ମୋଡ ସେନାପତି ଯୋଉ ବହି ଲେଖା ଇଲୁ ବାନାର୍ଜୀ ଯୋଉ ସିନ୍, ଏଇ ଛୁଆ ପିଲା ଜାଣିପାରୁଥିବ କି ତମେ ଜାଣିଥିବ ଶିକ୍ଷକ ଲୋକ। ସେଇ ଯୋଉ ଚାଟ ଶାଳୀ ବର ଗଛ ମୂଳେ ଏଇ ଯୋଉ ଗଛ ମୂଳେ ପାଠ ପଢା ଆମେ ଚାଟ ଶାଳୀ ପଢୁଛୁ। ସାର୍ ଯାହା କହିବେ ଆମେ ଜାଣିଛୁ। ସେତେବେଳେ ଆମ ବେଳେ ତ ବୁନ୍ଦିଆ ସେଉ ଚାଲୁନଥିଲା। ଏବେ ଫେସନ ସାର୍ ତମେ କଲଣି। ପାଠ କମ ସେଉ ବୁନ୍ଦିଆ ଅଧିକା। ଆଜ୍ଞା ସେଉ ବୁନ୍ଦିଆର ପରମ୍ପରା ପ୍ରାୟ 20 ବର୍ଷ ହେଲାଣି ଚାଲିଅଛି। ଆମେ ଯେତେବେଳେ ପାଠ ପଢିଥିଲୁ ସେତେବେଳେ ବି ଆମ ମାନଙ୍କୁ ଆମର ଗୁରୁ ମାନେ ସେଉ ବୁନ୍ଦିଆ ଦଉଥିଲେ। ଏବେ କିଛି ଭର୍ସନ ଆମର ଚେଞ୍ଜ ହେଇଛି, ଯେମିତି କି ଜିଲାପି ଆଉ ସନ୍ଦେଶ ଆଡ ହେଇଛି। ତମେ ଏଇ ଛୁଆଙ୍କୁ ପାଠ ପଢଉଛ, ପାଠ ସମୟରେ ମୋବାଇଲ ପାଠଗଲା। ମୋବାଇଲ ଏଇଠି ଅଛି ଆଉ ଏ ମୋବାଇଲ ଦେଖେଇକି 24 ଘଣ୍ଟା ଗପୁଛ। ଏ ଛୁଆକୁ ପାଠ ପଚାରିଲେ କହିପାରିବେ? ତମେ ଦରମା ଖଣ୍ଡେ ଭଲ ପାଉଛ। ପିଲାମାନେ ତମ ମାନଙ୍କୁ ପାଠ ପଚାରିଲେ ତମେ କହିପାରିବ? ପରୀକ୍ଷା ନବା? ହଁ ଓ ଏ ଫର୍ B for B for B for E for ପୁଅ ବୁଲିଆ ହରମୋନ ନର ପରବର୍ତ୍ତୀ ସଂଖ୍ୟା କେତେ? मतलब वो अलग ही लेवल का बंदा था। ଏଇ ଟୋକା ସାଥେ ଗଲେ ଯୋଉ ପାଠ ପଢାଉଛି କଣ୍ଟା ଜାଣିଥିବ ଆଉ। ଇଏ ଗୋଟେ ବିଶେଷ ଷଡଯନ୍ତ୍ର ମୋ ନାଁ ରହିଛି। ଷଡଯନ୍ତ୍ର? ବିଶେଷ ଷଡଯନ୍ତ୍ର। ମତେ ବିଦା କରିବା ପାଇଁ ଗୋଟେ ବଡ ଷଡଯନ୍ତ୍ର ଚାଲିଛି। ଓ ଆଚ୍ଛା ରମେଶ ନନା, ହଁ। ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ। ହଁ କାଲି ସ୍ଵାଧୀନତା ଦିବସରେ ଆମେ ଯେତେବେଳେ ବକ୍ତୃତା ପ୍ରତିଯୋଗିତା ହଉଥିବ ଆମ ପିଲାମାନଙ୍କର, ହଁ ସେତେବେଳେ ତମେ ସ୍ଵାଧୀନତା ଦିବସ ବିଷୟରେ 5 ଧାଡି ପିଲାମାନଙ୍କ ଆଗରେ କହିବ। ମୁଁ ରହିଲି। ଭାଷା ମାତ୍ରେ ମତେ ଦୁରୁଜୁହାର ସେଗୁଡା ମତେ ପୁରା ନା। ଆଉ ନା ଠିଆ ହେଲ କାହିଁକି? କହିଦେଲ କାଲି କେମିତି ଭାଷଣ ଦବ ସାଙ୍ଗକୁ ଟିକେ କହିଦେଲ। ଆରେ ମୁଁ ଭାଷଣ ଟିକେ କହୁଛି, ଆପଣ କେମିତି ଲାଗିଲେ ଜଣେଇବେ। ମୁଁ ତ କହିନି ମାମୁନିଆ ଲୋକ। ମାନନୀୟ ମୁଖ୍ୟମନ୍ତ୍ରୀ। ଆମର ମୁଖ୍ୟମନ୍ତ୍ରୀ ନୁହେଁ ନା, ଆଗକୁ ବଢ। କଣ ଆଗକୁ ବଢିବି? ସାର୍ ବା ଅଛନ୍ତି, ଯେ ଭୁଲ କହିବେନି। ମୁଁ ଖାଲି ନଡୁ ବୁନ୍ଦିଆ ଖାଇବାକୁ ଦିଟା କରୁଛୁ।
ଏ ଶିକ୍ଷକ ଲୋକ ଅଛନ୍ତି, ଆମର ଯଦି ଭୁଲ ଅଛି ସାର୍ ଦି ପଦ କହିବେ ଆମକୁ ବୁଝେଇବେ। ମୁଁ ବା ଆଗରୁ କିଛି କହିବିନି ନନା ଆପଣଙ୍କୁ, କାରଣ ମୁଁ ଜାଣିଛି ଆପଣ ଯୋଉ 5 ଧାଡି କହିବେ ତା ଦେହରେ 250ଟା ଭୁଲ ବାହାରିବ। ଆପଣ କୁହନ୍ତୁ ମୁଁ ଆଉ କଣ, ଆପଣ ତ ଶିକ୍ଷକ ଲୋକ, ଆପଣ ଯାହା କହିବେ ଆମେ କହିବୁ। କୁହନ୍ତୁ କୁହନ୍ତୁ। ସାର୍ ନମସ୍କାର। ସାର୍ ମୁଁ ଗୋଟେ ଭଲ ଭାଷଣ କହିବି। କହିଲୁ। ଆମ ଦେଶର ସ୍ୱାଧୀନତା ହଉଛି ଅନେକ ଲୋକଙ୍କ ତ୍ୟାଗର ମୂଲ୍ୟ। ଆମ ଦେଶକୁ ସମ୍ମାନ କରିବା ଓ ପରିବେଶକୁ ସଫା ରଖିବା ହେଉଛି ଆମର କର୍ତ୍ତବ୍ୟ। ବାଟରୁ ତାକୁ ସାର୍ ଶିଖେଇକି ପଠେଇଛ। ଏଇଟା ହଉଛି ଗୋଟେ ଛୋଟ ଛୁଆର ତା ଦେଶ ପ୍ରେମ, ତା ଆମ ଭାରତ ପାଇଁ ଗୋଟେ ପ୍ରେମ। ଆମ ଭାରତ ଆମ ଦେଶ ପାଇଁ ତ୍ୟାଗ। କିଛି ଶିଖ ଏ ପିଲାଠୁ, କିଛି ଶିଖ ଆଜ୍ଞା। ଏଇ ଦଲାଲଗିରି ବେଶୀ ଦିନ ଚାଲିବନି ଆଜ୍ଞା। ଓହୋ, ତାକୁ ତମେ ଶିଖେଇଛ, ତାକୁ କାଲି ପଚାରିଥିଲା ପାଠ ସେ କହିପାରିଲାନି, ଆଜିକେ ଭଟିକି ଆନ୍ସର ଦେଇଦେଲା। ତମେ ମାଷ୍ଟରେ ଜାଣିଲ ତାକୁ ବାଟରେ। କିନ୍ତୁ ଆଜି ଦେଶ ସ୍ୱାଧୀନ ହେଇଥିଲା, ତୁ କେମିତି ଜଲିଦିକୁ ବନ୍ଦୀ କରିବ? ସାର୍ ଦେଖିଲେ କେମିତି କହୁଛି। ମାସେ ମୁଁ ଯାହା ବୁଝିଲି ସ୍ୱାଧୀନତା ହେଇକି ଛୁଟି ହେଲା ଆଉ। ଆଚ୍ଛା ରମେନ ନା, ହଁ, କାଲି ଆପଣଙ୍କ ଦୋକାନ ଫିଟୁଛି? ମୋ ଆଇଲେ ମାସେ, ଆମେ ଟିକେ ବେପାରୀ ଲୋକ, ଆଗ ପଡିବ ଚାଲିଲା, ପଛ ତ ନନାର ନେଲା ଆଉ କଣ। ଆଉ ନୂଆ ଭାବଣିଆ ଲୋକ, ଆମେ ନ ବିକିକି ରହିପାରିବୁନି, ବୁଝିପାରିଲେ। କେବେ ଛୋଟ ପିଲାମାନଙ୍କୁ ଛୁଟିରେ ସ୍ୱାଧୀନତା ଦିବସ ଦିନ ଲଡୁ କି ଚକୋଲେଟ ଗୋଟେ ଦେଇଛନ୍ତି? ସିଏ ନାତ୍ୟା, ସେ ମୋର ଗୋଡା ତ ଆଜ୍ଞା ଆପଣ ଚୁପ୍ କରନ୍ତୁ, ଆପଣ ଚୁପ୍ କରନ୍ତୁ। ଛୋଟ ଛୁଆ ମାନଙ୍କୁ ଭଲ ପାଇବା କଣ ଆପଣ ଜାଣିନାହାନ୍ତି? ସେମାନଙ୍କୁ କଣ ଶିକ୍ଷା ଦେବେ ଆପଣ ଶିଖିନାହାନ୍ତି। ଖାଲି ଦଲାଲ ଭଳି କଥା କରୁଛନ୍ତି। ଇଏ ଗୋଟେ ବଡ ପିଲାଟାକୁ ବି ନଷ୍ଟ କରିସାରିଲେଣି ଆପଣ। ଏଇଟା ଆପଣଙ୍କ ଚକ୍ରାନ୍ତ ଏଠି ଚାଲିବନି। ଆପଣ ଯୋଉ କହିନାହାନ୍ତି କି ଏଥରକ ସେ ସାରଙ୍କ ପିଠା କଟା ହବ, ପାରିବେନି ଆଜ୍ଞା, ପାରିବେନି। ତମେ ବହୁତ ଦିନ ହେଲା ଏ ସ୍କୁଲରେ ରହି ବହୁତ ନାଟକ କଲଣି। ତମକୁ ଯଦି ମୁଁ ଅଲଗା ସ୍କୁଲକୁ ନ ପଠେଇ ନୂଆ ମାଷ୍ଟର ମୋ ସ୍କୁଲକୁ ନ ଆଣିବି, ମୋ ନାଁ ରମେଶ ନନା ନୁହଁ। ମୁଁ ଏଇ ବର୍ଷ ତମ ବାନା ଉଡେଇବି, ଆର ବର୍ଷକୁ ନୂଆ ମାଷ୍ଟରକୁ ଦିଆ କରିବି, ହେଲା। ତମର ଏଇ ବର୍ଷ ଲାଷ୍ଟ, ଆର ବର୍ଷ ନୂଆ ମାଷ୍ଟର ଆସିବ, ତମ ବାନା ଉଡେଇ ଦେବି ମାଷ୍ଟରେ। ତମେ କଣ ଭାବୁଛ? ତମେ କଣ ଭାବୁଛ ମୋରି 5-7 ଜଣ ଭଲ ଛାତ୍ର ହଉଛନ୍ତି? ଏ ରଖ ତମେ ଛାତ୍ର। ଏ ରମେଶ ନନା ମଦ ବାଟି ଖୋଲିଛି, ଏ ଗାଁ ଲୋକ ସବୁ ନେଇ ସେଠି ପେଇବି, ତମ ବିରୁଦ୍ଧରେ ନଡିବି। ଆଜ୍ଞା ଶୁଣନ୍ତୁ, ମୋର ଯୋଉ 5-7 ଜଣ ଛାତ୍ର ଅଛନ୍ତି ମାନେ ସେମାନେ ଗୁଣ୍ଡା ଗର୍ଦି କରୁନାହାନ୍ତି ଆଜ୍ଞା। ସେମାନେ ବି ଆଜିକା ଡେଟରେ ଗୋଟେ ଗୋଟେ ପ୍ରଶାସନିକ ସେବାରେ ଚାକିରି କରୁଛନ୍ତି। ଓହୋ, କି ଚାକିରି ସେମାନେ ଜାଣିଛନ୍ତି ମୁଁ କଣ। ସେମାନେ ବୁଝିଛନ୍ତି ଉଚିତ ଗୁରୁର ମୂଲ୍ୟ କଣ। ସମ୍ଭାଳି ଦଲାଲ ଯେତେ ଚେଷ୍ଟା କଲେ ବି ମୋ ଭଳି ଜଣେ ସଚ୍ଚୋଟ ଶିକ୍ଷକକୁ ଏ ଗାଁରୁ ଆପଣ ହଟେଇ ପାରିବେନି। ହଉ ରହିଲା ନନା ମାଷ୍ଟରେ, ଯଦି ମୁଁ ରମେଶ ନନା ଏଇଠି କହୁଛି, ତମକୁ ମୁଁ ନ ହଟେଇବି, ମୋ ନାଁ ରମେଶ ନନା ନୁହଁ। ଠିକ ଅଛି ନା? ଯଦି ତମେ ବୁଝିବା ପାଇଁ ଚେଷ୍ଟା କରୁନ, ତାହେଲେ ତମ ଭଳି ମଣିଷକୁ ମୁଁ ବୁଝେଇକି ନିଜର ଚରିତ୍ରର ପ୍ରମାଣ ଦେବା ପାଇଁ କେବେ ବି ଚେଷ୍ଟା କରିବି। ଓ ମାଷ୍ଟରେ, ଓ ମାଷ୍ଟରେ, ଇଆଡେ ଆସ। ଟିକେ ରୁହ, ଆମର ଜାଣିଲେ ମାଷ୍ଟରେ, ଆଜ୍ଞା ଯାହା ତ ମୁଁ ଏତେ ଜଗତ ଜାଗା ବାନା ଉଡଉଥିଲି, ଆଜି ମୁଁ ମୋ ଭୁଲ ବୁଝିପାରୁଛି। ପିଲାମାନଙ୍କ ଭବିଷ୍ୟତ ତମକୁ ଲାଗିଲା। ହାତ ଯୋଡିକି କୁହନ୍ତୁନି ନନା, ଆକ୍ଚୁଆଲି ଆପଣ ବୟସରେ ମୋଠୁ ବହୁତ ବଡ। ମୁଁ ଏଥିପାଇଁ ଅତ୍ୟନ୍ତ ଖୁସି କି ଆପଣ ଏତେ ଏଜରେ ନିଜର ଭୁଲ ଏତେ ବୟସ ପରେ ବୁଝିପାରିଲେ। ତ ଯିଏ ନିଜର ଭୁଲ ବୁଝିପାରେ ସିଏ 100% ସମାଜରେ ଜଣେ ଭଲ ମଣିଷ ହେବା ପାଇଁ ଚେଷ୍ଟା ବି କରେ। ତ ମୁଁ ଆଶା କରୁଛି କାଲି ଆମେ ଯୋଉ ପତାକା ଉତ୍ତୋଳନ କରିବୁ, ସତ୍ ଚିନ୍ତାଧାରାରେ ଗୋଟେ ଭଲ ମନ ନେଇ, ମନରେ କୌଣସି ଘୃଣା ଭାବ ନ ରଖି ପିଲାମାନଙ୍କ ସହିତ ଆମର ଏଇଠି ଆସିକି ସ୍କୁଲ ପାଖରେ ଉପସ୍ଥିତ ହେବେ। ଆମେ ପତାକା ଉତ୍ତୋଳନ କରିବା, ତାପରେ ଗାଁ ରାଲିରେ ଯିବା, ଭ୍ରମଣରେ ସ୍ଲୋଗାନ ଦେଇକି। ତାପରେ ଆମର ସ୍ୱାଧୀନତା ସଂଗ୍ରାମୀ ମାନେ ଆମ ଦେଶ ପାଇଁ କଣ ବଳି, ତା ବିଷୟରେ ଟିକେ ସମସ୍ତଙ୍କ ମୁହଁରୁ ଛୋଟ ଛୋଟ ଛୁଆଙ୍କୁ ଯାହା ମୁଁ ପଢେଇକି ଶିଖେଇଛି ସେମାନେ କହିବେ। ଆପଣ ଯଦି ଜାଣିନାହାନ୍ତି ସେ ଜିନିଷ ଶିଖିବେ, ମୁଁ କିଛି କହିବି ଆପଣ ଶୁଣିବେ, ଆମକୁ ଭଲ ଲାଗିବ ଆଜ୍ଞା। ହଉ ସାରେ, ମୋର ଗୋଟେ ଛୋଟିଆ ଅନୁରୋଧ ଅଛି।
ଆପଣ ତ କହିଲେ ଏଇ ଛୋଟ ଛୋଟ ଛୁଆ ସବୁ ମୋର ନାତି ହେବେ। ଏ ବଗୁଲିଆ ପିଣ୍ଟୁଆ କୁଆଡେ ଗଲା ଆମର ସେ ପିଣ୍ଟୁଆ। ଆଉ ମୁଁ କାଲି ଆମ ସେ ଯୋଉ ସଞ୍ଜୁ ବାବା ଦୋକାନ ତାଠୁ ସେଉ ବୁନ୍ଦିଆ ମୁଁ ଟିକେ ଛୁଆଙ୍କୁ ଖୁସିରେ ଦେବି, ଆପଣ ଟିକେ ଗ୍ରହଣ କରିବେ। ଆରେ ସେଇଟା ମତେ ବହୁତ ଭଲ ଲାଗିଲା, ଏ କଥା ଶୁଣି ମତେ ଭଲ ଲାଗିଲା। ଆପଣ ଏସବୁ ଜିନିଷକୁ ପ୍ରପରଲି କରନ୍ତୁ, ମତେ ବି ଖୁସି ଲାଗିବ। ମାନେ ମୁଁ ଆପଣଙ୍କୁ ସତ କଥା କହୁଛି, ଏ ଗାଁରେ ମୋ ଗାଁ ଏଠି ନୁହେଁ, କିନ୍ତୁ ମୁଁ ଏଇଠି ଆସିକି ପାଠ ପଢଉଛି। କି ମତେ ଏ କୁନି କୁନି ପିଲାମାନେ ଏମାନଙ୍କର ଭବିଷ୍ୟତ, ମତେ ଲାଗେ କି ଏମାନେ ବହୁତ ବହୁତ କିଛି ଆଗକୁ ଯାଆନ୍ତୁ ପାଠ ପଢିକି, ଗୋଟେ ବଡ ଚାକିରି କରନ୍ତୁ, କିଏ ଡକ୍ଟର ହଉ, କିଏ ଇଞ୍ଜିନିୟର ହଉ, କିଏ ଜଣେ ମୋ ଭଳିଆ ଟିଚର ହନ୍ତୁ, ଏସବୁ ହେଇକି ଗାଁର ଯଶ ରଖନ୍ତୁ। ମାନେ ଗାଁକୁ ଯାଇକି ଆମ ଗାଁକୁ, ଏଇ ଗାଁକୁ ନେଇକି ଦେଶ ବିଦେଶରେ ପରିଚିତ କରାନ୍ତୁ, ସେଥିରେ ଆମେ ଖୁସି। ହଉ ଆଜ୍ଞା ରହିଲୁ ମାଷ୍ଟ୍ରେ।